ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀମାନେ ମେଘା ଉଠା ଜଳସେଚନ ଉପରେ ନିର୍ଭର କରିଥିବା ବେଳେ ବର୍ତ୍ତମାନ ଚାଷ ଜମିକୁ ଜଳ ଯୋଗାଣରେ ଅବ୍ୟବସ୍ଥା ଦେଖାଦେଇଛି। ଏହି ଘଟଣା ଘଟିଛି ସିସ୍କେଲା ପରେ କୁସୁମାଳ ଉଠା ଜଳସେଚନ ପ୍ରକଳ୍ପରେ। ଚାଷ ଜମିକୁ ଜଳ ଯୋଗାଣ ନ ହେବାରୁ 25 ତାରିଖ ଦିନ ପ୍ରକଳ୍ପଠାରେ ଚାଷୀମାନେ ଆନ୍ଦୋଳନ କରିଥିଲେ। ଖବର ପାଇଁ ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ ଆମ୍ବପାଲି ପଞ୍ଚାୟତଠାରେ ମଙ୍ଗଳବାର ଦିନ ଚାଷୀମାନଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ସଭାରେ ଚାଷୀମାନେ LNT କମ୍ପାନୀର ମନମୁଖୀ ସର୍ଭେ ଯୋଗୁଁ ହଜାର ହଜାର ଚାଷୀ ପାଣି ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଥିଲେ। ଆର ଆଜିର ଯେନ୍ ଚାଷୀ ଆନ୍ଦୋଳନ ହୋଇଥିଲା, ଏଇ ଯେଉଁ ମେଗା ଲିଫ୍ଟ ପଏଣ୍ଟ ଯେନ୍ଟା ଆମକୁ ଯେନ୍ ଯୋଗାଇ ଦେଇଥିଲା, ଏ ହଜାର ହେକ୍ଟର ଜମି ବାବଦକେ ନେଇକରି ଏଇ ପ୍ରୋଜେକ୍ଟଟା ତିଆରି ହୋଇଥିଲା। କିନ୍ତୁ ମେଗା ପଏଣ୍ଟ ଆଜି ଯେନ୍ ଛାଡ଼ିଛେ 10 ହେକ୍ଟର ଜମିକେ ବି ମଧ୍ୟ ପାଣି ନେଇଯିବାର ଚାଲି, ସେଥିର୍ଲାଗି ଆମ ଚାଷୀ ଭାଇମାନେ ଆଜି ଯେନ୍ ଡିସ୍କସ ହେଲା ଯେ ମେଘା ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବରେ ଅଚଳ ହେବାରୁ ଆଜ୍ଞା ପାଣି ସବୁ ଜମିରେ ମାଡ଼ି ନେଇ ପାର୍ବା, ସବୁ ଚାଷୀ ଅଶାନ୍ତ, ଆର୍ ଏଥିର୍ଲାଗି ଆମେ ମାନେ ବର୍ଜନ କଲୁ। ଆଜି ସରକାର ମେଘା ପ୍ରକଳ୍ପ ପାଇଁ କୁସୁମାଳାରେ 17,97,00,000 ବ୍ୟୟରେ ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଏହା ସହିତ 69 ଗୋଟି ଆଉଟଲେଟ୍ ଟାଙ୍କି ବ୍ୟବସ୍ଥା କରିଥିବା ବେଳେ 20 ହେକ୍ଟର ଚାଷ ଜମିରେ ଗୋଟିଏ ଲେଖାଏଁ ଆଉଟଲେଟ୍ ବସାଯାଇଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ପୂର୍ବରୁ ଠିକ୍ ଭାବରେ ସର୍ଭେ କାର୍ଯ୍ୟ ହୋଇନଥିବାରୁ ଖାଲ ଜାଗାରେ ଆଉଟଲେଟ୍ ଟାଙ୍କି ବସାଯାଇଥିବାରୁ ଜଳ ଯୋଗାଣରେ ବାଧା ସୃଷ୍ଟି ହୋଇଛି। ଏ ନେଇ ଚାଷୀମାନେ ବାରମ୍ବାର କମ୍ପାନୀ ଓ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ଗୁହାରି କରିଥିଲେ ମଧ୍ୟ ବେଖାତିର କରୁଥିବା ଅଭିଯୋଗ କରିଥିଲେ। ଚାଷୀମାନଙ୍କ ଡିମାଣ୍ଡ ଥିଲା ଯେ ପ୍ରତ୍ୟେକ ଜମିକୁ ପାଣି ନ ମାଡ଼ିଲେ ଆମେ ତାକୁ କାର୍ଯ୍ୟକ୍ରମ ଦେବୁ ନାହିଁ ବୋଲି, ଯେଉଁ କୁସୁମାଲ ମେଘା ଲିଫ୍ଟ ପ୍ରୋଜେକ୍ଟର, ଆଉ ସେଥିପାଇଁ ଆଜି ଆମେ ଆସିଥିଲୁ ଆଲୋଚନା କରିବା ପାଇଁ। ମୋ ସହିତ ଆମର ଏଗ୍ଜୁରି ଜଣେ ମେଘା ଲିଫ୍ଟ ଆସିଥିଲେ, ଭାଇସ୍ ଚେୟାରମ୍ୟାନ୍ ସେମାନେ ବି ଆସିଥିଲେ, ଆଉ ଆସଲ ଆଲୋଚନା ବି ଚାଲିଛି, ତାର ଫଳପ୍ରଦ ହେଇନାହିଁ। ଯେଉଁ ଯେଉଁ ଜାଗାରେ ପାଣି ପାଇନୁ ଆମେ ପ୍ରୋଜେକ୍ଟ ଚାଲୁ କଲା ପରେ ଜାଣିପାରିବା ଯେ କେଉଁ ଜାଗାରେ ପାଣି ମିଳୁନି, ତେଣୁ ସେଥିପାଇଁ ଆମେ ତାର ଅଲଟରନେଟିଭ୍ ପ୍ରୋଜେକ୍ଟ ପ୍ରପୋଜାଲ୍ ଦେବାକୁ ପଡ଼ିବ, ତାର ସମାଧାନ କରିବାକୁ ପଡ଼ିବ। ଯଦି ଆବଶ୍ୟକତା ପଡ଼େ ଯେଉଁ ଜାଗାରେ ପାଣି ମାଡ଼ୁନି ଆମେ ଆହୁରି ଆଉଟଲେଟ୍ ଦେବା, ଯାହାଦ୍ୱାରା କି ସବୁ କୃଷକ ପାଣି ପାଇପାରିବେ, ତେଣୁ ସେଭଳିଆ ଦିଗରେ ଆଲୋଚନା ଚାଲିଛି। ଆଶା କରୁଛି ଯେ ପୁଣି ଆଲୋଚନା ହେଲେ ସମସ୍ୟାର ସମାଧାନ ହୋଇଯିବ, ପ୍ରୋଜେକ୍ଟ କାର୍ଯ୍ୟକ୍ରମରେ ସବୁ ଚାଷୀ ପାଣି ପାଇବେ। ଆଲୋଚନା ସମୟରେ ଉପଜିଲ୍ଲାପାଳ ସହ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀ ଗୌରାଙ୍ଗ ମଣ୍ଡଳ LNT କମ୍ପାନୀର ନିର୍ଦ୍ଦେଶକ ଡି ବାଜୁ, SDO ବିଭୂତି ମାଝି, ପ୍ରଦୀପ ପାଢ଼ୀ, ପି ନାୟକ, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପ୍ରମୋଦ ଭୋଇ, ସରପଞ୍ଚ କ୍ଷୀରବର ସାଗରଙ୍କ ଉପସ୍ଥିତିରେ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ଘଣ୍ଟମାଳ, ଭେରୁଆଭଟ୍ଟା, ଆମ୍ବପାଲି, କୁସୁମାଳ ଓ କେଛାମୁହାଣ ଅଞ୍ଚଳରେ ଚାଷୀମାନେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ଶେଲମାଙ୍କ ରିପୋର୍ଟ, ଉତ୍କଳ ଖବର।